ଅପହରଣ ମାମଲାରେ ନୂଆ ଟ୍ୱିଷ୍ଟ। କିଡନାପ୍ ନୁହେଁ, ଉଠାଇ ନେଇଥିଲା ପୋଲିସ। ବିଶାଖାପାଟନାରୁ ଦୁଇ ଭାଇ ଠାବ। ପୋଲିସ ହେପାଜତରେ ଥିଲେ ଦୁଇ ଅଭିଯୁକ୍ତ। ଅପହରଣ ପାଇଁ ହାଇ ଡ୍ରାମା, କର୍ଣ୍ଣାଟକ ପୋଲିସ ପାଇଁ ବଡ଼ ହଙ୍ଗାମା। ଅପହରଣ ସନ୍ଦେହରେ ଦୀର୍ଘ ପାଞ୍ଚ ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କଲେ ଲୋକେ। ଶୁକ୍ରବାର ଗଞ୍ଜାମ ଜିଲ୍ଲା ପୁଇଁତୋଳା ନିକଟରେ ଦେଖିବାକୁ ମିଳିଥିଲା ଏକ ହାଇ ଡ୍ରାମା। ରାତି ପ୍ରାୟ 8:30, ଏକ ଦୋକାନରୁ ବନ୍ଧୁକ ଦେଖାଇ ଦୁଇ ଭାଇଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ଖବର ଆସିଲା। ଅପହରଣ ହୋଇଥିବା ଦୁଇଜଣ ବ୍ୟକ୍ତି ପୁଇଁତୋଳା ଗାଁର ପଞ୍ଚୁ ସାହୁ ଏବଂ କୃଷ୍ଣ ସାହୁ ବୋଲି ଜଣାପଡ଼ିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ 16 ଅବରୋଧ କଲେ। ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥରେ ଅଟକି ରହିଥିଲା ଶହ ଶହ ଟ୍ରକ୍। ଶନିବାର ସକାଳୁ ବିଶାଖାପାଟନାର ଏକ ହୋଟେଲରୁ ଦୁଇ ଭାଇଙ୍କୁ ଠାବ କଲା ଗଞ୍ଜାମ ପୋଲିସ। ଏସ୍ପି ସୂଚନା ଦେଲେ ଏହା ଅପହରଣ ନୁହେଁ, ଗଞ୍ଜେଇ ମାମଲାରେ ଦୁଇ ଜଣଙ୍କୁ ଉଠାଇ ନେଇଥିଲା କର୍ଣ୍ଣାଟକ ପୋଲିସ। ଲଜ୍ଜାର ବିଷୟ ଏଠି ଆମର ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। 2 ଘଣ୍ଟା ହେଲା ଅପହରଣ ନେବାରେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ଏଠି କିଛି ନା ପ୍ରଟ୍ରୋଲିଂ କରୁଛନ୍ତି ନା ଠିକ୍ ଟାଇମ୍ରେ ସେମାନେ କିଛି କରିପାରୁନାହାନ୍ତି, ଯାହାଫଳରେ ଆଜି ଏ ଦୁର୍ଦିନ ଗୋଟେ ପରିବାର ଦୁଇ ଜଣ ଆଜି କିଡ଼ନାପ୍ ହୋଇଯାଇ କେଉଁଠି ଅଛନ୍ତି ତାଙ୍କର ପତା ନାହିଁ, କିଛି ଶତ୍ରୁତା ନାହିଁ ସେମାନଙ୍କର। ଆମେ ଜାଣିଛୁ ଯେ ସେମାନେ ଆମ ଗାଁ ପୁଇଁତଳା ଗାଁର ଅତି ସୁନ୍ଦର ଗୋଟେ ଭଲ ଫ୍ୟାମିଲି ତାଙ୍କର। ହଁ, ଆମେ ଦେଖୁଛୁ ଗୋଟେ ସାଧାରଣ ଗୋଟେ CCTV ସେଠି ଫୁଟେଜ୍ରେ ଆମେ କ୍ୟାମେରାରେ ଦେଖୁଛୁ ଯେ ଗୋଟେ ରଙ୍ଗ ଇନୋଭା ଏବଂ ଗୋଟେ ହ୍ୱାଇଟ୍ ଇନୋଭା ସେମାନେ ଆସିଥିଲେ, ଆସି ଫଟାଫଟ ଓହ୍ଲୁଛନ୍ତି, ଦୁଇ ଭାଇ ଯାକୁ ମାଉଜର ଦେଖି ତାଙ୍କୁ ଭିତରେ ଭର୍ତ୍ତି କରିକି ବରହମପୁର ଅଭିମୁଖେ ଯାତ୍ରା କରୁଛନ୍ତି। ଅଚାନକ ଯଦି ଶୁଣାଯାଉଛି ପୋଲିସ ବାଲା ମାନେ କହୁଛନ୍ତି ନାଇଁ ପୋଲିସ ଉଠେଇଛି, ପୋଲିସ ଯଦି ଉଠେଇଛି ଥାନାର କିଛି ନିଷ୍କ୍ରିୟତା ଯୋଗୁଁ ଥାନାବାଲାକୁ ଜଣାଇବା କଥା, ତାହେଲେ ଆମେ ଏତେ ରାସ୍ତା ଅବରୋଧ କରିନଥାନ୍ତୁ, ଘଣ୍ଟା ଘଣ୍ଟା ଧରି ଜାମ ଲୋକ ହଇରାଣ ହରକତ କରିବାର ଆମର କିଛି ସେଥିରେ କିଛି କାରଣ ନଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ଦୁଇ ଭାଇ ପୁଇଁତଳା ଜାତୀୟ ରାଜପଥରେ ଏକ ଦୋକାନ କରିଛନ୍ତି, କାହା ସହ ଆଗରୁ କିଛି ଶତ୍ରୁତା ନଥିଲା। ଯଦି କର୍ଣ୍ଣାଟକ ପୋଲିସ ଦୁଇ ଭାଇଙ୍କୁ ଉଠାଇ ନେଲା, କାହିଁକି ସ୍ଥାନୀୟ ପୋଲିସକୁ ସୂଚନା ଦେଲା ନାହିଁ? 50 ମିଟର ଦୂରରେ ଥାନା ଥିଲେ ମଧ୍ୟ ସ୍ଥାନୀୟ ପୋଲିସ ପାଖରେ କେମିତି ଖବର ନଥିଲା? ଉଠାଇ ନେଇଥିବା ଅପହରଣକାରୀ ସତରେ କର୍ଣ୍ଣାଟକ ପୋଲିସ ନା ଆଉ କିଏ? କାଲି ଆମେ ଏଠି ଦୋକାନରେ 4-5 ଜଣ ବସୁଛୁ, ପ୍ଲସ୍ ବେପାର ଚାଲିଛି, ଆମର 4-5 ଜଣ କଷ୍ଟମର ଅଛନ୍ତି, 4-5 ଜଣ କଷ୍ଟମର ଅଛନ୍ତି। ମୁଁ ସାମାନ ତାଙ୍କୁ ଦେଖାଉଛି, ସାମାନ ଦେଖା ଦେଖି କରିଲା ଭିତରେ ତାଙ୍କର ଗୋଟେ ପୁତୁରା ଆସିଲେ, କହିଲେ ଦାଦା ଆଗ ଦେଖିଛ କି? ମୁଁ କହିଲି ନାଇଁ ଦେଖିନି। କ'ଣ ହେଲା କିରେ? କହିଲେ ନାଇଁ ଦୋକାନରେ କିଏ ନାହାନ୍ତି, ଦୋକାନରେ କିଏ ନାହାନ୍ତି ହେଲେ ଆମେ ଗଲୁ ବାହାରକୁ, ବାହାରକୁ ଗଲାବେଳକୁ ସେପଟୁ ଜଣେ ଆସି କହିଲେ ନାଇଁ କ'ଣ କାର୍ଟେ ସ୍ପିଡ଼ ଗଲା, ଆଉ ଜଣେ ତାଙ୍କ ରିଲେଟିଭ୍ ହେବ, ତାଙ୍କୁ କହିଲେ ସେ କାର୍ ଭିତରେ ବସିଲା ବେଳେ ଲାଗିଲା ସ୍ପିଡ଼ ଗଲା ପରେ ସେଇ ଆମେ ଜାଣିଲୁ କିଏ ନାହିଁ, ବାରି ପଛ ଆଗ ସବୁ ଖୋଜାଖୋଜି କରିଲୁ, କରିଲା ପରେ କେହି ଯଦି ନ ପାଇଲା ପରେ ପୋଲିସ ଥାନା ଏକଜୁଟ୍ ହେଇ ସ୍ୱଭାବ ଗଲୁ। ଏ ଘଟଣା ପଛରେ କ'ଣ ରହସ୍ୟ ଅଛି ଆମେ ବି ଜାଣିପାରୁନୁ, ସତ୍ୟାସତ୍ୟ କ'ଣ, ଲୋକଲୋଚନ ଆସିବା ଦରକାର। ଆଉ ଗଞ୍ଜା ପୋଲିସ ଏତେ ନାହିଁରେ ତେଲ ପକେଇ ଶହେଟା ଠିକ୍ ନୁହଁ, ଗୋଟେ ଘଟଣା ଘଟିଲା ପରେ 2 ଘଣ୍ଟା ପରେ ସେ ଯଦି ଷ୍ଟାଣ୍ଡ ଆସିକି ପ୍ରେଜେଣ୍ଟ ହେଇପାରୁନି ସେଇଟା ଦୁର୍ଭାଗ୍ୟଜନକ କଥା, ସେ କାହା ବାହ୍ୟ ଛାତ ତଳେ ରହୁଛି। ଶୁଣ କର୍ଣ୍ଣାଟକରେ ଆମେ କଣ୍ଟ୍ରାକ୍ଟ କରୁଥିଲୁ ନା ମଦ ମାଫିଆ ନା ଗଞ୍ଜେଇ ମାଫିଆ, ସେ କର୍ଣ୍ଣାଟକ ପୋଲିସ ଆମେ କିଏ? ଓଡ଼ିଶାକୁ କର୍ଣ୍ଣାଟକ ଆମର ସମ୍ପର୍କ କ'ଣ? ପିଲା ପରିବାର ଛାଡ଼ିକିରି ଲୋକେ ବମ୍ବେ ସୁରାଟ ଯାଉଛନ୍ତି, ତାଙ୍କ ବାରି ତଳେ ତାଙ୍କ ଦୋକାନ ଟିକେ କଲେ, କ'ଣ ଅପରାଧ କଲେ? କ'ଣ ଚୋରି କଲେ ନା ଡକାୟତ କଲେ? ଏସବୁ କାହିଁ ମାମଲା ରୁଜୁ କରିକି ଏସବୁ ଗୋଟେ ଲୋକ ରାତି ଅଧିକା ଟେକି ନେବେ ରିଭଲଭର୍ ମୁଣ୍ଡରେ ଲଗେଇକିରି? ମାମଲା ଥିଲା ଉଠାଇ ନେଲା କର୍ଣ୍ଣାଟକ ପୋଲିସ, ସ୍ଥାନୀୟ ପୋଲିସ ପାଖରେ ନଥିଲା କୌଣସି ଖବର, ଏଥିପାଇଁ ରାସ୍ତା ରୋକ ହେଲା, ହନ୍ତସନ୍ତ ହେଲେ ଲୋକ। ତେବେ ଉଦ୍ଧାର ପରେ ଆଗକୁ ଘଟଣା କେଉଁ ମୋଡ଼ ରହୁଛି ତାହା ପରେ ରହିବ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।